ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଙ୍କର ପ୍ରିୟଙ୍କାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋ କାହାଣୀ ଟୋପାଇ ସିନ୍ଦୁରର ଦ୍ୱିତୀୟ ଭାଗ। ପାଦ ଦୁଇଟି ମାଡ଼ି ଚାଲୁଥାଏ ଆଗକୁ ଆଗକୁ ବିନା କୌଣସି ଦ୍ୱିଧାରେ ଏକ ନଈ ଅଭିମୁଖେ। ମନରେ କଳ୍ପନା କରି ନେଇଥାଏ, ଆଜି ଏଇ ଜୀବନକୁ ଶେଷ କରିଦେବି। ଠିକ୍ ସମୟରେ ପଛଆଡ଼ୁ କେହି ଜଣେ ହାତ ଟାଣିନେଲା ଏବଂ କହିଲା, ଏତେ ବଡ଼ ଭୁଲ କାହିଁକି କରୁଛ? ମୁଁ ବଡ଼ ବଡ଼ ଆଖିରେ ନିର୍ଭୀକ ହୋଇ ଉତ୍ତର ଦେଲି, ତୁମେ କିଏ? ତୁମେ ମୋ ରାସ୍ତାରେ ପ୍ରତିବନ୍ଧକ କାହିଁକି ସାଜୁଛ? ଏହା କହି ମୋ ହାତ ଛାଟି ଦେଇ ପୁଣି ଆଗକୁ ଆଗକୁ ଆଗେଇ ଗଲି। ସେ ପୁଣି ପଛରୁ ମୋ ଦୁଇ ହାତ ଟାଣି ନେଇ କହିଲା, ମୁଁ ତୁମକୁ ମରିବା ପାଇଁ ଦେବି ନାହିଁ। ଏହା ଶୁଣି ମୁଁ କ୍ରୋଧାନ୍ୱିତ ଚକ୍ଷୁରେ ତା ଆଡ଼କୁ ଚାହିଁଲି। ତାକୁ ଚାହିଁବା ମାତ୍ରେ ଯେପରି ମନେ ହେଲା ସେ ମୋର ବହୁତ ଅନ୍ତରଙ୍ଗ। ବଞ୍ଚିବା ପାଇଁ ମନରେ ସ୍ପୃହା ଜାଗ୍ରତ ହେଲା। ପୁଣି ଧୀରେ ଧୀରେ ମନରେ ଉଦ୍ରେକ ହେଲା ଅସୁମାରୀ ଆଶା। ଦିନ ପରେ ଦିନ ଗଡ଼ିଗଲା। ଆମେ ଦୁଇ ଜଣଙ୍କର ସମ୍ପର୍କ ନିବିଡ଼ରୁ ନିବିଡ଼ତର ହୋଇ ବସିଲା। ଜଣେ ଜଣକୁ କ୍ଷଣେ ନ ଦେଖିଲେ ମନ ହୋଇଯାଉଥାଏ ବିଚଳିତ। ସେ ଥିଲେ ଦିଲୀପ। ତାଙ୍କ ପାଠ ପଢ଼ାରେ ଭାରି ପାରଙ୍ଗମ। ବିଏସ୍ସି ଛାତ୍ର, ମାତ୍ର ପଇସା ଅଭାବ ଯୋଗୁଁ ଇଚ୍ଛା ଥିଲେ ମଧ୍ୟ ସେ ଆଗକୁ ପଢ଼ି ପାରିନଥିଲେ। ତେଣୁ ଆଗକୁ ପାଠ ପଢ଼ିବାର ଆଶା ଓ ଆକାଂକ୍ଷା ଚାପି ହୋଇ ରହିଯାଇଥିଲା କୋଉ ଗୋଟିଏ କୋଣରେ। ମୋ ଅଫିସରୁ କିଛି ଟଙ୍କା ଆଡ଼ଭାନ୍ସ ନେଇ ତାଙ୍କୁ ବାଧ୍ୟ କଲି ଏମ୍ଏସ୍ସି କରିବା ପାଇଁ। ମୋ କଥାରେ ରାଜି ହୋଇ ସେ ଚାଲିଗଲେ ଭୁବନେଶ୍ୱର ପାଠ ପଢ଼ିବା ପାଇଁ। ସେତେବେଳେ ତ ଫୋନ୍ର ବିଶେଷ କିଛି ସୁବିଧା ନଥାଏ, ମାତ୍ର 15 ଦିନକୁ ଖଣ୍ଡେ ଚିଠି ଆସିବା ତ ନିଶ୍ଚିତ। 2 ମାସକୁ ଥରେ ଦେଖା କରିବାକୁ ମଧ୍ୟ ଆସନ୍ତି। ଏମିତି ଦିନ ପରେ ଦିନ ଗଡ଼ିଯାଇ ବିତିଗଲା 2 ବର୍ଷ। ଶେଷରେ ହେଲା ପାଠପଢ଼ା। କ୍ୟାମ୍ପସ୍ ସିଲେକ୍ସନରେ ଉତ୍ତୀର୍ଣ୍ଣ ହୋଇ ସେ ଚାଲିଗଲେ କଲିକତା ଚାକିରି କରିବା ପାଇଁ। ମାତ୍ର ଥରଟେ ଦେଖା ହୋଇ ପାରିଲାନି। ଖାଲି ମୋ ମନରେ ପ୍ରଶ୍ନ ଉପରେ ପ୍ରଶ୍ନ ଉଙ୍କି ମାରୁଥାଏ। କ'ଣ ତାଙ୍କୁ ଥରେ ମଧ୍ୟ ମୋ ସହିତ ଦେଖା କରିବାକୁ ଇଚ୍ଛା ହେଲାନି, ନା ଜରୁରୀ ମନେ କଲେନି? ମାତ୍ର ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନଥାଏ। ମୁଁ ତ ତାଙ୍କର ଠିକଣା ଜାଣିନଥାଏ। ଖାଲି ଶେଷ ଚିଠି ଖଣ୍ଡକ ହାତରେ ଧରି ବସିଥାଏ, ଯେଉଁଥିରେ ଲେଖା ହୋଇଥାଏ, ସ୍ନେହର ପ୍ରତିମା, ମୁଁ କ୍ୟାମ୍ପସ୍ ସିଲେକ୍ସନରେ ଉତ୍ତୀର୍ଣ୍ଣ ହୋଇ କଲିକତାରେ ଭଲ ଚାକିରିଟିଏ ପାଇଛି। 4 ଦିନ ମଧ୍ୟରେ ମୋତେ ସେଠାରେ ଜଏନ୍ କରିବାକୁ ପଡ଼ିବ। ତେଣୁ ତୁମ ସହିତ ଆଉ ଦେଖା କରି ପାରୁନାହିଁ। ସେଠାରେ ପହଞ୍ଚିଲା ମାତ୍ରେ ତମ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବି। ନିଜର ଯତ୍ନ ନେବ। ଇତି, ତୁମର ଦିଲୀପ। ମାତ୍ର 4 ଦିନ କ'ଣ, ଦୀର୍ଘ 40 ଦିନ ହେଲାଣି କିଛି ଖୋଜ ଖବର ନାହିଁ। ବାବୁ କଲିକତା ଯାଇ କ'ଣ ମୋତେ ଭୁଲିଗଲେ କି? ମନ ହୋଇଯାଉଥିଲା ବିଚଳିତ। ଥରୁଟିଏ ଦେଖିବା ପାଇଁ ମାତ୍ର ସମ୍ଭବପର ହୋଇପାରୁନଥିଲା। ଏହିପରି ଅନେକ ଦିନ ଗଡ଼ି ଚାଲିଲା, ତଥାପି ତାଙ୍କର କିଛି ଖୋଜଖବର ନଥିଲା। ଦିନ ପରେ ଦିନ ମୋର ସ୍ୱାସ୍ଥ୍ୟ ମଧ୍ୟ ଅସୁସ୍ଥ ହେବାରେ ଲାଗିଲା। ଟେଷ୍ଟ ରିପୋର୍ଟରୁ ଜଣାପଡ଼ିଲା ଯେ ମୁଁ କର୍କଟ ରୋଗରେ ଆକ୍ରାନ୍ତ। ମାତ୍ର ମୁଁ ତିଳେ ହେଲେ ବ୍ୟସ୍ତ ହୋଇନଥିଲି, କାରଣ ବଞ୍ଚିବାର ସ୍ପୃହା ମୋ ପାଖରେ ଆଉ ନଥାଏ। ଭାବିଲି ମରିବା ଆଗରୁ ଥରୁଟିଏ ତାଙ୍କୁ ଦେଖା କରି ଆସିବି। ତାଙ୍କ ହାତରୁ ସିନ୍ଥିଏ ସିନ୍ଦୁର ଓ ଦୁଇପଟ ଶଙ୍ଖା ପିନ୍ଧି ଶାନ୍ତିରେ ମରିବି। ଏହା ମନରେ କଳ୍ପନା କରି ବହୁ କଷ୍ଟରେ ତାଙ୍କ ଠିକଣା ସଂଗ୍ରହ କରି ବାହାରିଗଲି କଲିକତା ଅଭିମୁଖେ। ବସ୍ରେ ବସିଗଲା ମାତ୍ରେ ମୋର ମନେ ପଡ଼ିଯାଉଥାଏ ଆମର ସେଇ ବିଗତ ଦିନ ଏବଂ ନୟନ ଯୁଗଳରୁ ବହି ଯାଉଥାଏ ଅଶ୍ରୁର ପରିମା। ନିଜକୁ ମୁଁ ସମ୍ଭାଳି ପାରୁନଥାଏ। ମାତ୍ର ବସ୍ରେ ଜନଗହଳି ଦେଖି ବାରବାର ଆଖିକୁ ମୋ କଣତା ତାରରେ ପୋଛି ପକାଉଥାଏ। ଶେଷରେ ବହୁ କଷ୍ଟରେ ସେଠାରେ ଯାଇ ପହଞ୍ଚିଲି। ନେମ୍ ବୋର୍ଡ଼ ଦେଖି ନିଶ୍ଚିତ ହୋଇଗଲି ଯେ ମୁଁ ଠିକ୍ ଠିକଣାରେ ଆସି ପହଞ୍ଚିଛି, ଯେଉଁଥିରେ ଲେଖା ହୋଇଥିଲା ପ୍ରଫେସର ଦିଲୀପ କୁମାର ମିଶ୍ର। ଆଗକୁ ଯାଇ କଲିଂ ବେଲ୍ଟା ଟିପିଦେଲି। କେହି ଜଣେ ଆସି କବାଟ ଖୋଲି କହିଲା, କାହାକୁ ଖୋଜୁଛନ୍ତି? ମୁଁ ତାଙ୍କ ନାଁ ନେଇ କହିଲି। ସେ ମୋତେ ବସିବା ପାଇଁ କହିଲେ। କିଛି ସମୟ ମଧ୍ୟରେ ବାବୁ ଆସି ଦେଖା କରିବେ ବୋଲି କହିଲା। ବୋଧହୁଏ ସେ ଘରର ଚାକରାଣୀ ଥିଲା, କାରଣ ବାରମ୍ବାର ବାବୁ ବାବୁ ବୋଲି ସମ୍ବୋଧନ କରୁଥାଏ। ଖଣ୍ଡିଏ ଚେୟାରରେ ବସି ଅପେକ୍ଷା କରିଥାଏ ପ୍ରଫେସର ଦିଲୀପକୁ। ବାଃ, କି ପରିବର୍ତ୍ତନ! ଅପେକ୍ଷା କରିବା ପାଇଁ ମନରେ ଦୁଃଖ ନଥାଏ। ଦୁଃଖ ତ ଏଇଥିପାଇଁ ଥାଏ ଯେ ଦୀର୍ଘ 2 ବର୍ଷ ଧରି ମୋତେ ଦେଖା ନ କରି ବେଶ୍ ଆରାମରେ ରହିଛନ୍ତି କିପରି? ବନ୍ଧୁଗଣ, ଏ ଥିଲା କାହାଣୀ ଟୋପାଇ ସିନ୍ଦୁରର ଦ୍ୱିତୀୟ ଭାଗ। ହେଲେ ଦେଖିବାକୁ ବାକି ରହିଲା, କ'ଣ ପ୍ରଫେସର ଦିଲୀପ ଦେଖା କରିବେ କି ତାଙ୍କର ପୁରୁଣା ପ୍ରେମିକାଙ୍କ ସହିତ? ତେଣୁ ମୁଁ ତୃତୀୟ ଭାଗରେ ନେଇ ଆସିବି ପରବର୍ତ୍ତୀ କାହାଣୀ। ନମସ୍କାର।